ଏବେ କିଛି ଦିନ ହେବ ଆମେ ଦେଖୁଛୁ ରାଜ୍ୟରେ ଗୋଟେ ମାଫିଆ ବି ଚାଲିଛି। ତୋ ମାଫିଆ ମାନେ ଏତେ ଯୋଉ ତତ୍ପର ଅଛନ୍ତି ଯୋଉଟାକି ରାଜ୍ୟ ରାଜକୋଷକୁ ତାର ଅନ୍ତକୁ ଗୁଡ଼ାକୁ ଟାଣିକି ସେମାନେ ନିଜର ସମ୍ପତ୍ତି କମେଇବାରେ ବ୍ୟସ୍ତ ଅଛି। ପୂର୍ବରୁ ଆମେ ଦେଖିଥିଲୁ ବଡ଼ ବଡ଼ ଖଣି ସ୍କାମ୍ ହେଇଥିଲା, ପାଣି ସ୍କାମ୍ ମଧ୍ୟ ହେଇଥିଲା, ଡାଲି ସ୍କାମ୍ ମଧ୍ୟ ହେଇଥିଲା, ଏବଂ ଏବେ ଆମେ ଦେଖୁଛୁ ବାଲି ଆଉ ମୋରଗ ଚୋରିରେ ବର୍ତ୍ତମାନ ହ୍ୟୁଜ୍ ପରିମାଣରେ ବାଲି ଆଉ ମୋରଗ ଚୋରି ହେଉଛି। ଏବଂ ବାଲି ଚୋରିରେ ଶଶିତ ଅଛନ୍ତି, ତଳୁ ଉପର ତୃତୀୟ ମହଡ଼ା ପର୍ଯ୍ୟନ୍ତ ବାଲି ଚୋରିରେ ଶଶିତ ଅଛନ୍ତି। ଆପଣ ଦେଖିଥିବେ ନବୀନ ଅବ୍ଦ କହନ୍ତି ମାଇନିଂ ସ୍କାମ୍ରେ 68,000 କୋଟି ଟଙ୍କା ଫାଇନ୍ ବସେଇବେ, 68,000 କୋଟି ଟଙ୍କା ଫାଇନ୍ ବସେଇବେ। ଫାଇନ୍ ବସେଇଲା ପରେ ତାକୁ 50,000 କୋଟି ଟଙ୍କା ଖଣି ମାଲିକକୁ ଛାଡ଼ କରିଦିଆଗଲା। ଏଇ ଯେଉଁ 50,000 କୋଟି ଟଙ୍କା ଖଣି ମାଲିକକୁ ଛାଡ଼ କରିଦିଆ ହେଇଥିଲା, ତାର ଓକିଲ କିଏ ଥିଲେ? ସିଏ ଆମକୁ ପଚାରୁଛନ୍ତି, ଯିଏକି ପୁରୀ ସାଂସଦ ଶ୍ରୀଯୁକ୍ତ ପିନାକୀ, ସିଏ ତ କହୁଛନ୍ତି ରାଜନୈତିକ ଲଢ଼େଇ କର, ସିଏ ଆମେ ଜାଣିଛୁ ଜଣେ ଭଲ ଆଡ଼ଭୋକେଟ, କିନ୍ତୁ ଭଲ ଆଡ଼ଭୋକେଟ ହିସାବରେ ତାଙ୍କର କର୍ତ୍ତବ୍ୟ ଥିଲା ଓଡ଼ିଶା କିମ୍ବା ଓଡ଼ିଶାର ସମ୍ପତ୍ତି 50,000 କୋଟି ଟଙ୍କା ହଉ ବା ଖଣି ମାଲିକଙ୍କର ସପକ୍ଷରେ ଓକିଲାତି କରିକି 50,000 କୋଟି ଟଙ୍କା ନିର୍ଦ୍ଦିଷ୍ଟ ଖଣି ମାଲିକକୁ ଛାଡ଼ କରାଯାଏ। ଏଭଳି ଯେତେବେଳେ ହେଇପାରୁଛି ସେଥିପାଇଁ ଆମେ କହିବୁ ବିଜୁ ଜନତା ଦଳ ସବୁ କରିପାରିବ। ଏବଂ ଏଇଭଳି ଲୁପ୍ରେ ଯେଉଁମାନେ ବ୍ୟସ୍ତ ଅଛନ୍ତି, ଏଇ ଲୁପ୍ରେ କ'ଣ ହେଇଛି ମୁଖ୍ୟ ଯେ ଯାଜପୁର ଜିଲ୍ଲାରେ କନ୍ଧମୁଣ୍ଡା ଆଉ କମଲପୁର ଘାଟ ସେଠି ବ୍ୟାପକ ଲୁଟ୍ ହେଇଛି ବାଲି। ତା ପୂର୍ବରୁ ଆପଣମାନେ ଜାଣିଛନ୍ତି ଡଙ୍କାରୀ ପାହାଡ଼କୁ ଧର୍ମଶାଳାରେ ଲୁଟ୍ କରି ଦିଆଗଲା। ଯଦି ସେ ପାହାଡ଼ ଦକ୍ଷିଣ ଓଡ଼ିଶାରେ ପଶ୍ଚିମ ଓଡ଼ିଶାରେ ତାହେଲେ ସେ ପାହାଡ଼ ସୁରକ୍ଷିତ ହେବେ। ଦୁର୍ଭାଗ୍ୟ ସେ ପାହାଡ଼ ଯେତେବେଳେ ଯାଜପୁରରେ ଅଛି ସେ ପାହାଡ଼ ପୁରା ଲୁଟ୍ ହେଇଗଲା। ଏବଂ ପାହାଡ଼ରେ ନିଜେ ଲୋକାୟୁକ୍ତ ସେଥିରେ ହସ୍ତକ୍ଷେପ କଲେ ଏବଂ ଭିଜିଲାନ୍ସ 200 କୋଟି ଟଙ୍କାରୁ ଉର୍ଦ୍ଧ ସ୍କାମ୍ କରିଥିଲେ ଯେଉଁମାନେ, ତାକୁ ସରକାର ରିୱାର୍ଡ ଦେଲେ। କ'ଣ କଲେ ନା ସୋ ଛୁଆ ଖାକେ ବିଲି ହଜ୍ କଲା ଭଳି ସେଠିକାର ଯିଏ କଲେକ୍ଟର ସେତେବେଳେ ଥିଲେ ଆଉ 5 ଜଣ ତହସିଲଦାର, ତାକୁ ନେଇକି ପୁରୀରେ ଦାୟିତ୍ୱ ଦିଆଗଲା ପୁରୀ ଶ୍ରୀମନ୍ଦିରରେ, ତାଙ୍କ ଉପରେ କୌଣସି ଆକ୍ସନ୍ ଦିଆଗଲା ନାହିଁ। ଠିକ୍ ସେଇଭଳି ଭାବେ ବର୍ତ୍ତମାନ ବାଲି ମାଫିଆ ମାତିଛନ୍ତି, ତାଙ୍କ ପାଖରେ ଲିଜ୍ ନାହିଁ, ମାର୍ଚ୍ଚ ମାସରୁ ଲିଜ୍ କ୍ୟାନସେଲ୍ ହେଇସାରିଲାଣି ଯାଜପୁର ଜିଲ୍ଲାରେ। ଏବଂ ପ୍ରପର ଯାଜପୁରର ବିଭିନ୍ନ ଘାଟରେ ଲିଜ୍ ସବୁ ଦେଉଛି ଏବଂ କେଉଁଭଳି ଭାବେ ଲୁଟ୍ କରିଛନ୍ତି ସେମାନେ, ତାର ଫଟୋ ମଧ୍ୟ ମୁଁ ଆପଣଙ୍କ ପାଖରେ ରଖୁଛି କେଉଁଭଳି ଭାବେ ଲୁଟ୍ କରାଯାଉଛି ସବୁ ଦେଖନ୍ତୁ। ଇଏ ହେଉଛି କମଳପୁର ଘାଟ, ଏ ଲୁଟ୍କୁ ଗ୍ରାମବାସୀମାନେ ବିରୋଧ କଲେ, ଯେଉଁ ଲୁଟ୍ ହେଉଛି ଗ୍ରାମବାସୀମାନେ ବିରୋଧ କଲେ, ବିଶେଷ କରି ମାର୍କଣ୍ଡପୁର, ବାସୁଦେବପୁର ଓ ଜାହାଙ୍ଗପୁର ତ ଗ୍ରାମବାସୀମାନେ ବିରୋଧ କରୁଛନ୍ତି ଯେ ବ୍ୟାପକ ବାଲି ଲୁଟ୍ ହେଉଛି, ବଡ଼ ବଡ଼ ଟ୍ରକ୍ ହେ ସେଟା କହୁଛନ୍ତି 20 ଟନ୍ 25 ଟନ୍ ଏକାଥରେ ବାଲି ଟଙ୍କ ସେଥିରେ ବାଲି ସବୁ ଉଠାଯାଉଛି।